ମରଣ ମୁହଁରୁ ଫେରିଲା ପଚାଶ ଜୀବନ। ନଦୀ ସ୍ରୋତରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯାତ୍ରୀ। ଅନ୍ଧାର ରାତିରେ ଦେବଦୂତ ସାଜି ପହଞ୍ଚିଥିଲା ମେରାଇନ ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ଶନିବାର ରାତିରେ ଘଟିଥିଲା ଏଭଳି ଅଘଟଣ। ପାରାଦୀପ ନିକଟ ଏକ ଘାଟରୁ ପଚାଶ ଯାତ୍ରୀଙ୍କୁ ନେଇ ଏକ ଡଙ୍ଗା ବାହାକୁଦ ଆଡ଼କୁ ଆସୁଥିବା ବେଳେ ପ୍ରଖର ସ୍ରୋତ ଯୋଗୁଁ ସମୁଦ୍ର ଆଡ଼କୁ 4 କିଲୋମିଟର ଭାସି ଯାଇଥିଲା। ଘଟଣା ଜଣାପଡ଼ିବା ପରେ ତୁରନ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ମେରାଇନ ପୋଲିସକୁ ଖବର ଦେଇଥିଲେ ମହାକାଳପଡ଼ା ବିଡିଓ। ଆଉ ଏହାପରେ ଅପରେସନ୍ ଆରମ୍ଭ କରିଥିଲା ମେରାଇନ ପୋଲିସ। କିଟକିଟ୍ ଅନ୍ଧାର ରାତିରେ ସ୍ପିଡ୍ ବୋଟ୍ ଧରି ବାହାରିଥିଲେ ପୋଲିସ କର୍ମଚାରୀ ଆଉ ପଚାଶ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ପ୍ରତିବର୍ଷ ବାହାକୁଦ ଘାଟ ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ହେଉଥିବା ବେଳେ ଏହା ଉପରେ ନିର୍ଭର କରିଥାନ୍ତି ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ଲୋକେ। କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।